बुझी पारुछु कि नहीं
ସେଥିଲାଗି ଲୋକ ମାନେ ବି ଯେନ୍ ମାନେ ନି ବୁଝି ପାରନ୍ କି ଯେନ୍ ଟୁକେଲ ମାନେ ବି ବୁଝି ନି ପାରନ୍, ଜଣେ ଆଇଲେ ବି କହିଥିଲା ଯେ କାଇଁ ହେଇଗଲା ଇ ଛୁଆ କେନା ଜିନିଛି, ମାନେ ସବୁଦିନ ଆଇଲେ ବି କାକା ବୋଲୁଛି କହୁଛୁ କିନ୍ତୁ ବେଟା ବୋଲେ ଆଇଲେ ବି କାକା ବୋଲିଦେଲା କାଁ ଭୁଲଟା କହିଲା ଛୁଆ, ହେନ୍ତା ଆଡ଼ ବୁଝା ନି ହେବ, ହେ ଛୁଆ କାଇଁ ଜିନିଛି ଯେ ତୁ ହେଡ଼କି ଛୁଆକେ ତୁଇ ଅଲଗା ଭାବି ଯିବୁ, ହେନ୍ତା ମୁରୁଖ ବୁଦ୍ଧି ନି କରବ ଜିନିଛୁ କି ନି, ହେଲା ଆଇଲେ ବି କହବାରଟା ଶ୍ରଦ୍ଧା ଏ ଭଲ ପାଇବାରଟେ ନିଜର ପରିବାର ଆମକୁ କକା କାହିଁ କହୁଛି ଜାଣିଲୁ କି ନା ବେଟା, ହେଲା ଆରୁ ଠିକ ଅଛେ ଆମେ। ହଁ ଦର୍ଶକ ଆଜ୍ଞା ସମସ୍ତଙ୍କୁ ଜୁହାର, ଆମର ଏ ଛୋଟ ଭିଡିଓ ଗୁଟେ ଆପଣ ମାନଙ୍କୁ ଯଦି ଭଲ ଲାଗୁଛେ ବୋଇଲେ ଆମର ଚ୍ୟାନେଲ କେ ଆଜ୍ଞା ସବସ୍କ୍ରାଇବ କରିଦେବେ, ଯେନ୍ ମାନେ ସବସ୍କ୍ରାଇବ ନି କରବାର ତାନ, ଆର୍ ଯେନ୍ ମାନେ ସବସ୍କ୍ରାଇବ କରିଛନ୍ ଆଜ୍ଞା ଆପଣ ମାନଙ୍କୁ ତ ଆମର ୟୁଟ୍ୟୁବ ପରିବାର ଆନ୍। ଆଉ ଏତିକି କହିକରି ଭିଡ଼ିଓ ଇନୁ ରଖୁଛୁ ଆଜ୍ଞା ମାନେ, ଜୁହାର, ଜୟ ମା ସମଲେଇ।